ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆମମାନଙ୍କୁ ଭଲରେ ରଖିଛନ୍ତି। ଆମମାନେ ସମସ୍ତେ ଭଲ ଅଛୁ। ଆମେ ସପରିବାର ସହିତ ଭଲ ଅଛୁ। ଆପଣମାନେ ମଧ୍ୟ ସମସ୍ତେ ଭଲ ଅଛନ୍ତି ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ ଅନୁଗ୍ରହରୁ। ଆଜି ସକାଳ ସମୟରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି, ଅନୁଗ୍ରହ କରିଛନ୍ତି। ଆସନ୍ତୁ, ଆମମାନେ କିଛି ବାକ୍ୟ ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଚାହେଁ। ମୁଁ ତ କିଛି ଜାଣିନି, କିନ୍ତୁ କିଛି ସମୟ ପାଇଁ ଆପଣମାନଙ୍କ ସମ୍ମୁଖରେ ମୁଁ ବାକ୍ୟ ରଖିବା ପାଇଁ ଚାହେଁ। ତା ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟ ଉଦ୍ଧାରକର୍ତ୍ତା ଭାବରେ ମୁଁ ଗ୍ରହଣ କରିଛି। ଉଦ୍ଧାରକର୍ତ୍ତାକୁ ମୁଁ ଧନ୍ୟବାଦ ଦିଏ। ଆସନ୍ତୁ, ଆମମାନେ ଆରମ୍ଭ କରିବା ବାକ୍ୟ। ଆମେ ସର୍ବପ୍ରଥମେ ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟକୁ ଆମେ ଦେଖିବା। 1 ଅଧ୍ୟାୟରେ ଲେଖାଯାଇଛି, ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ, ଆମେ ସମସ୍ତେ ଜାଣିଛୁ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ଆମମାନେ ତ, ଆଦ୍ୟରେ ବାକ୍ୟ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ଯେତେବେଳେ ପୂର୍ବରେ ବାକ୍ୟ ଥିଲା, ସେହି ବାକ୍ୟ ହିଁ ନିଜେ ଈଶ୍ୱର ଥିଲେ। ଆସନ୍ତୁ, ଆମେ 14 ପଦରେ ଆମେ ଦେଖିବା, ସେହି ବାକ୍ୟ ଦେହବନ୍ତ ହେଇ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ଅନୁଗ୍ରହ ଆଉ ସତ୍ୟରେ ପରିପୂର୍ଣ୍ଣ ହେଇ ଆମମାନଙ୍କୁ ମଧ୍ୟରେ ବାସ କଲେ। ମୋର ପ୍ରିୟମାନେ, ସେ ଅନୁଗ୍ରହ ପ୍ରାପ୍ତ ହେଇ ଆମମାନେ ସମସ୍ତେ ଆମମାନେ ପ୍ରଭୁଙ୍କର ସେବା ଆମେ କରୁଛୁ। ସେଥିପାଇଁ ମୋର ପ୍ରିୟମାନେ, ଆସନ୍ତୁ, ଆମମାନେ ସମସ୍ତେ ସେବକ, ସେବା ମଧ୍ୟରେ ଆମେ କାମ କାର୍ଯ୍ୟ କରୁଛୁ। ସେବାରେ, ପ୍ରଭୁଙ୍କର ସେବାରେ ଆମେମାନେ ଅଂଶ ହେଇଛୁ। ଆସନ୍ତୁ, ଆମମାନେ ପ୍ରଭୁଙ୍କର ସେବକ, ତେବେ ଆମମାନଙ୍କର କ'ଣ କ'ଣ ଥିବାର ଆବଶ୍ୟକତା ରହିଛି? ଆମମାନେ ପ୍ରଭୁଙ୍କର ସେବକ, ତେବେ କ'ଣ କ'ଣ ଥିବାର ଆବଶ୍ୟକତା ରହିଛି? ପ୍ରଭୁ ଆମମାନଙ୍କୁ ଏହି ଦେହବନ୍ତ ହେଇ ପ୍ରଭୁ ଆମମାନଙ୍କୁ ଜଗତ ମଧ୍ୟରେ କାର୍ଯ୍ୟ କଲେ। ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। ଆମମାନେ ଉଦ୍ଧାରକର୍ତ୍ତା ଭାବରେ ଆମେ ଗ୍ରହଣ କରିଛୁ ସତ, କିନ୍ତୁ ପ୍ରଭୁଙ୍କର ସେବାରେ କ'ଣ କ'ଣ ଥିବାର ଆବଶ୍ୟକତା ରହିଛି? କେମିତି ଆଚରଣ କରିବା ଆବଶ୍ୟକତା ରହିଛି? ଆମମାନେ ଗାଲାତ୍ୟ ପୁସ୍ତକ 5 ପର୍ବ ତାର 16ରୁ 23 ପଦ ପର୍ଯ୍ୟନ୍ତ ଆମେ କିଛି ଆମେ ଦେଖିବା। ଆତ୍ମାଙ୍କ ଦ୍ୱାରା ଆଚରଣ କରିବା, ଆତ୍ମାଙ୍କ ଦ୍ୱାରା ଆଚରଣ କରିବା। ମୋର ପ୍ରିୟମାନେ, ମୋହର ଭାବ ଏହି, ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହେଲେ ତୁମ୍ଭେମାନେ ଶରୀର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। ହାଲେଲୁୟା, ଆମେନ୍। ଯେତେବେଳେ ଆମେମାନେ ଦେଖୁଛୁ, ପ୍ରଭୁଙ୍କର ସେବା କରୁଛୁ, ପ୍ରଭୁଙ୍କ ସେବା ମଧ୍ୟରେ ଯାଉଛୁ, ଆଜ୍ଞା, ବାଇବେଲ ଧରିକି ଗଲେ ଜଣେ ପ୍ରଭୁଙ୍କର ଦାସ ନୁହଁ। ଜଣେ ଗୀତ ଗାଇଲେ ଗୋଟେ ପ୍ରଭୁଙ୍କର ଦାସ ନୁହଁ। ବାଇବେଲ ତ ସମସ୍ତେ ଧରନ୍ତି, ବାଇବେଲ ତ ସମସ୍ତେ ପଢ଼ି ପାରନ୍ତି ଆଜ୍ଞା। ସମସ୍ତେ ଗୀତ ଗାଆନ୍ତି, ବାଇବେଲ ପଢ଼ନ୍ତି, ବାଇବେଲ ମଧ୍ୟ କହନ୍ତି। କିନ୍ତୁ ଆମମାନେ ଦେଖିବା ଯେ ଏଠି ପାଉଲ ଲିଖିତ ସୁସମାଚାର, ଏଇଟା ପାଉଲ ଲେଖିଛନ୍ତି, ମୋର ଭାବ ଏହି, ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହେଲେ ତୁମେମାନେ ଶରୀର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। ଆତ୍ମାଙ୍କ ଦ୍ୱାରା ଆଚରଣ କରିବା ନିହାତି ଜରୁରୀ। ଯେତେବେଳେ ଆମେ ଆତ୍ମାଙ୍କ ଦ୍ୱାରା ଆଚରଣ କରିବା ନାହିଁ, ତେବେ ଆମେ ଶରୀର ଅଭିଳାଷ କରୁଛୁ। ଅନେକ ଲୋକମାନେ ଆମର, ଆମମାନଙ୍କର ସେବା କାର୍ଯ୍ୟ କରୁଥିବା ଲୋକମାନେ ଅନେକ ନିଶା ଦ୍ରବ୍ୟ ଜିନିଷ ଅନେକ ସେବନ କରନ୍ତି, କିନ୍ତୁ ପ୍ରଭୁଙ୍କର ସେବାରେ ଯାଆନ୍ତି, ପ୍ରଚାର କରନ୍ତି, କହନ୍ତି, କିନ୍ତୁ ଅନେକ ପ୍ରକାର ନିଶା ଦ୍ରବ୍ୟ ଜିନିଷ ସେବନ କରନ୍ତି। ପ୍ରଭୁ ଏହା ଚାହାନ୍ତି ନାହିଁ। ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ସେବକ, ତେବେ ସମ୍ପୂର୍ଣ୍ଣ ଭାବରେ ନିଶା ଦ୍ରବ୍ୟ ଜିନିଷ, ଅନେକ ଶରୀର ଅଭିଳାଷ ଗୁଡ଼ାକ, ଶରୀର ଯାହା ଯାହା ଇଚ୍ଛା କରେ ଆଜ୍ଞା, ଆତ୍ମା ତାହା ବିରୋଧୀ। ଆତ୍ମା ଯାହା ଇଚ୍ଛା କରେ, ତାହା ଶରୀର ବିରୋଧୀ କରେ। ସେଥିପାଇଁ ଶରୀର ଅଭିଳାଷ ଗୁଡ଼ାକ ଆମେ ପୂର୍ଣ୍ଣ କରିବା କି ନାହିଁ? ଶରୀର ଅଭିଳାଷ ଗୁଡ଼ାକ ଆମେ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଛାଡ଼ିବାକୁ ପଡ଼ିବ। ପ୍ରଭୁଙ୍କର ସେବକ, ତେବେ ସମ୍ପୂର୍ଣ୍ଣ ଆମେ ଛାଡ଼ିବାକୁ ପଡ଼ିବ। ସେଥିପାଇଁ ଆସନ୍ତୁ, ଆହୁରି ଆମେ 17 ପଦ ଆମେ ଦେଖିବା। କାରଣ ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ, ଆଉ ଆତ୍ମାଙ୍କ ଅଭିଳାଷ ଶରୀର ପ୍ରତିକୂଳ। ଯେଣୁ ଏହି ଦୁଇ ପରସ୍ପର ବିପରୀତ, ଫଳତଃ ତୁମମାନେ ଯାହା ଯାହା ଇଚ୍ଛା କର, ସେହିସବୁ କରିପାର ନାହିଁ। ଆମେନ୍। ଶରୀର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ। ଯେଣୁ ଆତ୍ମାଙ୍କ ଅଭିଳାଷ ଶରୀର ପ୍ରତିକୂଳ, ଏଇ ଦୁଇଟା ବିପରୀତ ଆଜ୍ଞା ଆମର ଆକ୍ସିଡେଣ୍ଟ ହୋଇଥାଏ। ଯେତେବେଳେ ଆମେ ଯିବା ଯେକୌଣସି ସ୍ଥାନକୁ, ଆମର ପାଦ, ଦୁଇଟା ପାଦ ଏକାଥରେ ଯିବ ନାହିଁ। ମୁଁ ଆଗ ହେବି ନା ମୁଁ ଆଗ ହେବି, ସେଇଭଳି ଆଜ୍ଞା ଆତ୍ମାଙ୍କ ପ୍ରତିକୂଳ ଶରୀର, ସରି, ଆତ୍ମାଙ୍କର ଅଭିଳାଷ ପ୍ରତିକୂଳ ଶରୀର ପ୍ରତିକୂଳ, ଶରୀର ପ୍ରତିକୂଳ ଆତ୍ମାଙ୍କ ଅଭିଳାଷ ଶରୀର ପ୍ରତିକୂଳ, ଶରୀର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ। ସେଥିପାଇଁ ଏଇ ଦୁଇଟା ବିପରୀତ। ସେଥିପାଇଁ ଏ ବିପରୀତ ଫଳତଃ ତୁମ୍ଭେମାନେ ଯାହା ଯାହା ଇଚ୍ଛା କର, ସେହି ସବୁ କରିପାର ନାହିଁ। ଆମମାନେ ଯାହା ଯାହା ଇଚ୍ଛା କରିବା, ସେହି ସବୁ ଆମମାନେ କରିପାରିନାହୁଁ। ସେଥିପାଇଁ ଆମମାନେ ସମ୍ପୂର୍ଣ୍ଣ ଭାବରେ ଶରୀର ଅଭିଳାଷ ଗୁଡ଼ାକ ଆମେ ପରିତ୍ୟାଗ କରିବାକୁ ପଡ଼ିବ। ଈଶ୍ୱରଙ୍କ ରାଜ୍ୟ କାର୍ଯ୍ୟ ନିମନ୍ତେ ଆମେ ଅଧିକାର ହେଇପାରିବା। ପ୍ରଭୁ ଆମମାନଙ୍କୁ ସମସ୍ତ ଅଧିକାର ଦେଇଛନ୍ତି। ପ୍ରଭୁ ଆମମାନଙ୍କ ନିମନ୍ତେ କ୍ରୁଶରେ ସମର୍ପିତ ହେଲେ। ସେମାନଙ୍କ ପ୍ରଭୁଙ୍କର କିଛି ବି ପାପ ନଥିଲା ମୋର ପ୍ରିୟମାନେ, କିଛି ବି ପାପ ନାହିଁ। କିନ୍ତୁ ଆମମାନଙ୍କ ନିମନ୍ତେ କ୍ରୁଶରେ ସମର୍ପିତ ହେଲେ, କ୍ରୁଶବିଦ୍ଧ ହେଲେ। ସେଥିପାଇଁ ଆମମାନେ ସ୍ମରଣ କରିବା ପ୍ରଭୁ ଯୀଶୁଖ୍ରୀଷ୍ଟ ମରଣ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ସ୍ମରଣ କରିବା। ଆମେ ସମସ୍ତଙ୍କୁ ଆମେ ଶିକ୍ଷା ଦେବା। ଯେତେବେଳେ ଆମେ ଶିକ୍ଷା କରିବା ପାଇଁ ଯାଉ, ଆମମାନେ ଘରେ ଆମେ ପ୍ରାର୍ଥନା କରିବାକୁ ପଡ଼ିବ। ଘରେ ଆମେ ପ୍ରାର୍ଥନା କରି ଆମେ ପ୍ରଭୁଙ୍କର ସେବାରେ ଆମେ ବାହାରିବାକୁ ପଡ଼ିବ। ଆମେ ସେବା କରୁଛୁ, ଅନେକ ଲୋକ ଅନେକ କଥା କହୁଛୁ। ଆସନ୍ତୁ ଆମେ 18 ପଦ ପଢ଼ିବା। କିନ୍ତୁ ଯଦି ତୁମ୍ଭେମାନେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ, ତେବେ ବ୍ୟବସ୍ଥା ଅଧୀନ ନୁହଁ। ଶରୀର କାର୍ଯ୍ୟଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜକ, କୁହୁକତା, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା। ହାଲେଲୁୟା, ହାଲେଲୁୟା। ଆମମାନଙ୍କ ତ ଶରୀର ପ୍ରତିକୂଳ ଆମେ ଜାଣିଛୁ। ଶରୀର ଯେତିକି ଯାହା ଯାହା ଆମମାନଙ୍କର ରହିଛି କାର୍ଯ୍ୟଗୁଡ଼ା, ଶରୀର କାର୍ଯ୍ୟଗୁଡ଼ା ସ୍ପଷ୍ଟ ରୂପେ ଆମେ ଜାଣିଛୁ। ଆମର ପ୍ରତିମା ପୂଜା, ଏଇଟା ପ୍ରତିମା ପୂଜା ତ ଆମମାନଙ୍କ ପାଖରେ ନାହିଁ, ପ୍ରାୟତଃ ନାହିଁ ପ୍ରତିମା ପୂଜା। ଆମମାନେ ମୂର୍ତ୍ତି ପୂଜା ତ କରୁନୁ, ଆମମାନଙ୍କ ପାଖରେ ମୂର୍ତ୍ତି ପୂଜା ତ ନାହିଁ। କିନ୍ତୁ ଲେଖାଯାଇଛି ଯେ ଅଶୁଚିତା, କୁହୁକ, ଶତ୍ରୁତା, ଅନେକ ଲୋକମାନଙ୍କୁ ଆଜ୍ଞା ଆମେ ଶତ୍ରୁତା ହେଉଛୁ। ଆମେ ପ୍ରଭୁଙ୍କର ଲୋକ କହୁଛୁ, ବାକ୍ୟ କହୁଛୁ, ବାକ୍ୟ ପ୍ରଚାର କରୁଛୁ। ଅନେକ ଲୋକମାନଙ୍କୁ ଆମେ ନିଜେ ନିଜକୁ ଆମେ ଶତ୍ରୁତା ହେଉଛୁ, ବିରୋଧ କରୁଛୁ ମୋର ପ୍ରିୟମାନେ। ସେଥିପାଇଁ ଆମମାନେ ଜାଗ୍ରତ ରହିବା ଆବଶ୍ୟକତା ରହିଛି। ଆମେ ଶତ୍ରୁତା, ବିବାଦ, ଅନେକ ବିବାଦ ସୃଷ୍ଟି କରୁଛୁ। ଆମେ ସ୍ୱାର୍ଥପରତା, ଆମମାନେ ନିଜକୁ ଧନୀ ଦେଖାଇ ହେଉଛୁ। ଆମର ବିଲ ଅଛି, ଆମମାନଙ୍କର ବାଡ଼ି ଅଛି, ଆମମାନଙ୍କର ଗାଡ଼ି ଅଛି, ସମ୍ପୂର୍ଣ୍ଣ ଭାବରେ ଆମେ ଦେଖାଇ ହେଉଛୁ। ସମ୍ପୂର୍ଣ୍ଣ ଭାବରେ ଏଇ ବାଇବେଲ ମନା କରୁଛି। ଆମମାନେ ଧନୀ ହେଲେ ସୁଦ୍ଧା ଆମମାନେ ସମସ୍ତଙ୍କ ସହିତ ଆମେ ସମାନରେ ରହିବାକୁ ପଡ଼ିବ। ଆମମାନଙ୍କ ପାଖରେ ଯାହା ବଙ୍ଗଳା ଅଛି, ଗାଡ଼ି ଅଛି, ବିଭିନ୍ନ ପ୍ରକାର ଥିଲେ ସୁଦ୍ଧା ଆମମାନେ ଏହାଗୁଡ଼ାକ ପ୍ରଭୁଙ୍କର ଲୋକମାନଙ୍କୁ ଦେଖାଇ ହେବା, ଏଇଟା ବାଇବେଲ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ମନା କରିଦିଏ। ଅନେକ ଦଳଭେଦ, ମତଭେଦ, ଆମମାନେ ଦଳ ଗଠନ କରି ଅନ୍ୟମାନଙ୍କୁ ଆମେ ହିଂସା କରିବା। ଦଳ ଗଠନ କରିକିରି ଆମମାନେ ଅନେକ ଲୋକମାନଙ୍କୁ ଅନେକ କଥା କହିଥାଉ। ଆମମାନେ ଦଳ ଗଠନ କରିକିରି, ଦଳ ହେଇକି ଆମେମାନେ ଅନେକ ପ୍ରକାର ଲୋକମାନଙ୍କୁ ଅନେକ କଥା କହି ଆମେ ଲଢ଼ିବା, ଏଗୁଡ଼ାକ ସମ୍ପୂର୍ଣ୍ଣ ଭଲ ନୁହେଁ ପ୍ରିୟମାନେ। ଆମେ ପ୍ରଭୁଙ୍କର ଲୋକ, ତେବେ ଆମେ ସମସ୍ତ ପ୍ରଭୁଙ୍କର ଲୋକମାନଙ୍କୁ ଭଲ ସୁସମାଚାର ପ୍ରଚାର କରିବା, ଭଲ କହିବା, ଭଲ ନ୍ୟାୟ ଆଡ଼କୁ ଆମେ ଯିବା। 21 ପଦ ପଢ଼ିବା। ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମଗୁଡ଼ିକ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାର ହେବେ ନାହିଁ। ମୁଁ ପୂର୍ବରେ ତୁମମାନଙ୍କୁ ଜଣାଇଛି, ପୂର୍ବରେ ତୁମମାନଙ୍କୁ କହିଛି, ପୂର୍ବରେ ତ ତୁମମାନଙ୍କୁ କହିଛି। ଏଇସବୁ ଯେଉଁମାନେ କରିଛି, ଯେଉଁମାନେ କରିବେ କର୍ମ ଗୁଡ଼ାକୁ, ପୂର୍ବରେ ମୁଁ କହିଛି, ସେଇ ପ୍ରକାର ଯଦି କର୍ମ କରୁଛନ୍ତି, ତେବେ ସେମାନେ ଈଶ୍ୱରଙ୍କ ଅଧିକାର ହେଇପାରିବେ ନାହିଁ। ଜଣେ ଅଧିକାର ପ୍ରାପ୍ତ ଲୋକ ହେଇପାରିବେ ନାହିଁ। ଲେଖାଯାଇଛି, ମୁଁ ପୂର୍ବରେ କହିଛି ବୋଲି, ଆଗରୁ କହିଛି ବୋଲି କହୁଛନ୍ତି ପ୍ରିୟମାନେ। ସେଥିପାଇଁ ଆମେମାନେ ବିଶ୍ୱାସ କରିବା ଆବଶ୍ୟକତା ରହିଛି। ସେଥିପାଇଁ ଆମେ 22 ପଦରେ ଆମେ ଦେଖିବା, କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା। ଲେଖାଯାଇଛି, ଆତ୍ମାଙ୍କ ଫଳ ପ୍ରେମ, ଶାନ୍ତି, ଦୀର୍ଘ ସହିଷ୍ଣୁତା। ଏ ସମସ୍ତେ ସମସ୍ତ ପ୍ରେମ କରିବା ଆବଶ୍ୟକତା। ଶତ୍ରୁକୁ ଆମେ ପ୍ରେମ କରିବା। ଆମମାନେ ଯଦି ପରସ୍ପର ପ୍ରେମ ଜାଣିନାହୁଁ, ଆମମାନେ ସମ୍ପୂର୍ଣ୍ଣ ଭାବରେ ବାଇବେଲ ପ୍ରଚାର କରୁଛୁ, କିନ୍ତୁ ଆମେ ପ୍ରଭୁଙ୍କର ସନ୍ତାନ ହେଇପାରିନାହୁଁ। ଆମମାନେ ସଣ୍ଡେ ଦିନ ଯାଇ, ରବିବାର ଦିନ ଯାଇ ଅନେକ ମଣ୍ଡଳୀମାନଙ୍କର ଆମେ ଭଲ ଭଲ କଥା କହିବା। ନିଜ ମଣ୍ଡଳୀ ଆସିକି ତା ପରଦିନ ହଉ, ତା ସନ୍ଧ୍ୟାବେଳକୁ ହଉ, ଅନେକ ଲୋକମାନଙ୍କୁ ଅନେକ କଥା କହିବା। ଏଇଟା ଉଚିତର କଥା କି? ଉଚିତର କଥା କି? ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଅନେକ ଲୋକମାନେ ଅନେକ କଥା କହନ୍ତି, ଏ ଲୋକ ତ ସେମିତି, ସେ ଲୋକ ସେମିତି। ଆଜ୍ଞା, ଆପଣଙ୍କର ନିଜର ଆପଣ ଯାହା କରୁଛନ୍ତି, ନିଜର ଦେଖନ୍ତୁ। ପ୍ରଥମେ ନିଜର ଠିକ୍ କରନ୍ତୁ। ଆପଣମାନେ ଜଣକୁ ଆଙ୍ଗୁଠି ଦେଖେଇ କୁହନ୍ତୁ, ଆପଣ କ'ଣ କରୁଛନ୍ତି? ପ୍ରକୃତରେ ଈଶ୍ୱରଙ୍କ ସନ୍ତାନ ହେଇପାରିଛନ୍ତି କି ନାହିଁ, ସେୟା ଚିନ୍ତା କରି ଆପଣମାନେ ଅନ୍ୟମାନଙ୍କୁ ଆପଣମାନେ କୁହନ୍ତୁ। ଆସନ୍ତୁ, ଆହୁରି 23 ପଦ ଲେଖାଛି, ଭଦ୍ରତା, ବିଶ୍ୱସ୍ତତା, ମୁଦ୍ରତା ଓ ଆତ୍ମସଂଯମ, ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ଆମମାନେ ସମସ୍ତେ ଏଇଟା ମୁଁ ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା, ଆମେ ସମସ୍ତେ ଭଲ ପାଇବା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ଆମେ ସୁସମାଚାର ଆମେ ଘୋଷଣା କରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ସେଥିପାଇଁ ଆଜିର ବାକ୍ୟ ଅନୁସାରେ ଗାଲାତ୍ୟ ପୁସ୍ତକ 5 ପର୍ବ ତାର 16ରୁ 23 ପଦ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିଛି। ସେ ବାକ୍ୟ ଦ୍ୱାରା ଯେପରି ଆମେ ବିଶ୍ୱାସ କରିବା, ସେ ବାକ୍ୟ ଦ୍ୱାରା ଆମେ ପ୍ରଭୁଙ୍କର ସେବାରେ ଆଗକୁ ଆମେ ବଢ଼ିବା। ଆତ୍ମାଙ୍କ ଦ୍ୱାରା ଆମମାନେ ଆଚରଣ କରିବା, କିନ୍ତୁ ଶରୀର ଦ୍ୱାରା ନୁହଁ, ଆତ୍ମାଙ୍କ ଦ୍ୱାରା ଆଚରଣ କରିବା। ପ୍ରଭୁଙ୍କର ସେବା ଯଦି କରୁଛୁ, ତେବେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖନ୍ତୁ, ପ୍ରଭୁଙ୍କର ସେବାରେ ଆମେ ଅଂଶୀ ହେବା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା ଭାବରେ ଆମେ ଗ୍ରହଣ କରିଛୁ। ଆଜ୍ଞା, ଆମେ କହିଦେଲେ ହେବନି ଆଜ୍ଞା, ଆମେ ତାଙ୍କର ଆଜ୍ଞା ପାଳନ କରିବା, ତାଙ୍କର କଥା ମାନିବା। ପ୍ରଭୁଙ୍କର ବାକ୍ୟ ଖାଲି ପ୍ରଚାର କଲେ ହେବନି ଆଜ୍ଞା। ପ୍ରଭୁ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ କମେଣ୍ଟରେ ଯେମିତି ଯାହା ଲାଗୁଛି, କମେଣ୍ଟରେ ମୋତେ କମେଣ୍ଟ କରି ଜଣାଅ, କମେଣ୍ଟ କରି ପଚାର। ସମସ୍ତଙ୍କୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସମସ୍ତଙ୍କୁ ମୁଁ ରହିଲି। Praise Lord.